ବାରିପଦା ସହରଠାରୁ ପାଖାପାଖି 35 କିଲୋମିଟର ଦୂରରେ ବାଙ୍ଗରିପୋଷି ଘାଟି। ଆଉ ସେଇ ଘାଟିର ମଝିରେ ରହିଛି ମା ଦୁଆରଶୁଣୀଙ୍କ ମନ୍ଦିର। ଏଠି ପ୍ରକୃତି ଯେତିକି ସୁନ୍ଦର, ବିପଦ ସେତିକି ଭୟଙ୍କର। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଏହି ଘାଟିରେ ଘଟିଥାଏ। ଲୋକେ କୁହନ୍ତି ଘାଟି ଉପରେ ମାଆଙ୍କ ଆଜ୍ଞା ନ ନେଇଗଲେ ବିପଦ ନିଶ୍ଚୟ। ସେଦିନ ବିକ୍ରମ ବହୁତ ଖୁସିରେ ଥାଏ, କାହିଁକି ନା ସେ ଏକ ନୂଆ କାର୍ କିଣି ନିଜ ସହର ବାରିପଦାକୁ ଫେରୁଥାଏ। ସାଥିରେ ଥିଲା ତାର ସାଙ୍ଗ ମାନସ। ରାତିର ସମୟ ପାଖାପାଖି 12:30। ଆକାଶରେ ମୋଡ଼ ମୋଡ଼ ମେଘ ଆଉ ବାଙ୍ଗରିପୋଷି ଘାଟି ଉପରେ ଗୋଟେ ଭୟାନକ ନିଶବ୍ଦ ପରିବେଶ। ଘାଟି ଚଢ଼ିଲା ବେଳକୁ ମାନସ କହିଲା, ସାଙ୍ଗ ଏଇଟା ମା ଦ୍ୱାରଶୁଣୀଙ୍କ ଘାଟି, ଗାଡ଼ି ଟିକେ ଅଟକାଇବୁ, ଆମେ ମାଙ୍କୁ ନମସ୍କାର କରିବା, ସବୁ କିଛି ଠିକ୍ ଠାକ୍ରେ କଟିଯିବ। ବିକ୍ରମ ଟିକେ ହସି କହିଲା, ଛାଡ଼ ଏସବୁ ଅନ୍ଧବିଶ୍ୱାସ, ଗାଡ଼ି ନୂଆ ଅଛି, ଲାଇଟ୍ ଭଲ ଜଳୁଛି, ଆଉ ମୁଁ ଡ୍ରାଇଭିଂରେ ଏକ୍ସପର୍ଟ, କିଛି ହେବନି। ଗାଡ଼ିଟି ଯେତିକି ଘାଟି ଉପରକୁ ଉଠୁଥିଲା କୁହୁଡ଼ି ସେତିକି ବଢ଼ିବାକୁ ଲାଗିଲା। ଦେଖୁ ଦେଖୁ ମା ଦ୍ୱାରଶୁଣୀଙ୍କ ମନ୍ଦିର ପାର ହୋଇଗଲେ। ହଠାତ୍ ବିକ୍ରମ ଦେଖିଲା ଗୋଟେ ବୁଢ଼ୀ ଲୋକ ହାତରେ ଲଣ୍ଠନ ଧରି ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଛି। ସାଙ୍ଗ ମାନସ କହିଲା, ଆରେ ସାଙ୍ଗ, ଏତେ ରାତିରେ ଏଠି ବୁଢ଼ୀ ଲୋକଟି କ'ଣ କରୁଛି? ହୁଏତ ବୁଢ଼ୀ ଲୋକଟି କିଛି ଅସୁବିଧା ଥାଇପାରେ, ଗାଡ଼ି ଟିକେ ଅଟକା, ଆମେ ତାକୁ ପଚାରିବା ତାହାର କ'ଣ ହେଇଛି। ବିକ୍ରମ କହିଲା, ଏଇଟା ଘାଟି ରାସ୍ତା, ଚୋର ଡକାୟତ ହେଇଥିବେ। ଏହା କହି ବିକ୍ରମ ଗାଡ଼ିର ସ୍ପିଡକୁ ଟିକେ ବଢ଼େଇ ଦେଲା। 200 ମିଟର ଆଗକୁ ଯାଇଛି। ହଠାତ୍ ଏକ କଳା ରଙ୍ଗର ବିଲେଇ ଗାଡ଼ିର ଆଗକୁ ଚାଲି ଆସିଲା। ବିକ୍ରମ ଗାଡ଼ିଟିକୁ ସ୍ଲୋ କରିବା ପାଇଁ ବ୍ରେକ୍ ମାରିଛି। ଦେଖିଲା ବେଳକୁ ଗାଡ଼ିର ବ୍ରେକ୍ ଫେଲ୍। ଘାଟିର ସେ ଗୋଡ଼ାଣିଆ ରାସ୍ତାରେ ଗାଡ଼ିର ସ୍ପିଡ୍ ବଢ଼ିବାକୁ ଲାଗିଲା। ବିକ୍ରମ ଯେତେ ଗାଡ଼ିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ମଧ୍ୟ ଗାଡ଼ିଟି କଣ୍ଟ୍ରୋଲକୁ ଆସୁନଥାଏ। ମାନସ ଚିତ୍କାର କରି କହିଲା, ବିକ୍ରମ ମାଙ୍କୁ ସ୍ମରଣ କର। ହଠାତ୍ ବିକ୍ରମ ଦେଖିଲା ଫ୍ରଣ୍ଟ ମିରରରେ ପଛ ସିଟ୍ରେ ସେହି ବୁଢ଼ୀ ଲୋକଟି ବସିଛି, ଯିଏ କିଛି ସମୟ ପୂର୍ବରୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିଲା। ହେଲେ ବିକ୍ରମ ଗାଡ଼ିକୁ ଅଟକାଇ ନଥିଲା। ଏହା କେମିତି ସମ୍ଭବ? ଆଖି ଦୁଇଟି ତାର ରକ୍ତ ଭଳି ଲାଲ ଥିଲା ଏବଂ କପାଳରେ ବଡ଼ ସିନ୍ଦୁର ଟପା ଥିଲା। କିନ୍ତୁ ଏହା ମାନସ ଜାଣିନଥିଲା କି ବୁଢ଼ୀ ଲୋକଟି ପଛ ସିଟ୍ରେ ବସିଛି। ବିକ୍ରମ ମାନସକୁ ଏଇ କଥା କହିବା ପାଇଁ ଯାଉଛି। ହଠାତ୍ ଘାଟିରେ ଗୋଟେ ବୁଲାଣି ଆସିଲା। ଗାଡ଼ିର ସ୍ପିଡ୍ ଅଧିକା ଥିବାରୁ ଗାଡ଼ିଟି ବାଲାନ୍ସ ଫେଲ୍ ହୋଇ ଘାଟିର ଖାଇ ଆଡ଼କୁ ବଢ଼ିବାକୁ ଲାଗିଲା। ବାସ୍ ଏବେ ବିକ୍ରମର ମୁହଁରୁ ଗୋଟିଏ ଶବ୍ଦ, ମା ଆମକୁ ବଞ୍ଚା। 2 ପାଦ ଚକ ଗଡ଼ିଲେ ଗାଡ଼ିଟି ଘାଟିର ଖାଇ ତଳକୁ ଖସିବ। କ'ଣ ହେଲା କେଜାଣି, ଖାଇରେ ଖସିବା ପୂର୍ବରୁ ହଠାତ୍ ଗାଡ଼ିଟି ଗୋଟିଏ ଝଟକା ମାରିଲା ଏବଂ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ମାନସ ଓ ବିକ୍ରମର ହୋସ୍ ନଥାଏ। ଦୁଇ ସାଙ୍ଗର ହୋସ୍ ଆସିଲା ପରେ ସେ ବିଶ୍ୱାସ କରିପାରୁନଥିଲେ କି ସେମାନେ ଜୀବିତ ଅଛନ୍ତି ବୋଲି। ଗାଡ଼ିରୁ ବାହାରକୁ ବାହାରି ଦେଖନ୍ତି ତ ଗାଡ଼ିର ଚାରିପଟେ ଲୋକ ରୁଣ୍ଡ ହୋଇଛନ୍ତି, ଆଉ ଗାଡ଼ିଟି ଠିକ୍ ଘାଟିର ଖାଇ ମୁହଁରେ ଠିଆ ହେଇଛି। ରାତିରେ ଘଟିଥିବା ଘଟଣା ସେଠାକାର ଲୋକମାନଙ୍କୁ କହିଲେ। ମା ଦ୍ୱାରଶୁଣୀ ଆମକୁ ବଞ୍ଚେଇ ଦେଇଛନ୍ତି କହି ମାଙ୍କୁ ମୁଣ୍ଡିଆ ମାରିଲେ ଏବଂ ଗାଡ଼ି ନେଇ ନିଜ ସହର ବାରିପଦାକୁ ଫେରିଲେ। କିନ୍ତୁ ସେହି ବୁଢ଼ୀ ଲୋକଟି ଏବେ ବି ଘାଟିରେ ସେଇମାନଙ୍କୁ ଖୋଜୁଛି ଯିଏ ମାଙ୍କୁ ଅବହେଳା କରନ୍ତି। କାହାଣୀଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇଦେବେ। ଆଉ ଏହିପରି କାହାଣୀ ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
নমস্কার, জয় জগন্নাথ, জয় মা দোয়াশুনি।